ଏକ ସମୟର କଥା। ଜଙ୍ଗଲ ମଧ୍ୟରେ ଗୋଟେ ଚତୁର ବାଘ ରହୁଥିଲା। ସେ ବହୁତ ବଳୁଆ ଏବଂ ଚତୁର ଥିଲା। ସବୁ ପଶୁ ତାକୁ ଭୟ କରୁଥିଲେ। ଦିନେ ଜଙ୍ଗଲରେ ଖାଦ୍ୟ ନଥିଲା। ବାଘ ବହୁତ ଭୋକିଲା ହେଲା। ସେ ଭାବିଲା, ଆଜି ମୁଁ କେମିତି ଖାଦ୍ୟ ପାଇବି। ତେବେ ସେ ଏକ ଛୋଟ ଠେକୁଆ ଦେଖିଲା। ବାଘ କହିଲା, ଏହି ଠେକୁଆଟି ମୋ ପାଇଁ ସହଜ ଖାଦ୍ୟ ହେବ। କିନ୍ତୁ ଠେକୁଆ ବହୁତ ବୁଦ୍ଧିମାନ ଥିଲା। ଠେକୁଆ କହିଲା, ହେ ବାଘ, ମୁଁ ତତେ ଏକ ଗପ କହିପାରିବି, ଯେଉଁଥିରେ ଆଉ ଏକ ବାଘ ଆସିଛି ଓ ସେ କହୁଛି ସେ ଏ ଜଙ୍ଗଲର ରାଜା। ବାଘ ରାଗିଗଲା, କହିଲା, କ'ଣ ଆଉ ଏକ ବାଘ, ପୁଣି ମୋ ଜଙ୍ଗଲରେ? ତାପରେ ଠେକୁଆ ତାକୁ ଗୋଟେ କୂଅ ପାଖକୁ ନେଇଗଲା ଆଉ କହିଲା, ଦେଖ, ସେଇଠି ତମ ପରି ଆଉ ଏକ ବାଘ ରହୁଛି। ବାଘ କୂଅ ଭିତରକୁ ଦେଖିଲା। କୂଅ ଭିତରେ ତା ନିଜର ପ୍ରତିଛବି ପାଣିରେ ପଡ଼ିଥିବାର ଦେଖିଲା। ସେ ଭାବିଲା, ଏ ସେହି ଅନ୍ୟ ବାଘ। ରାଗରେ ସେ କୂଅ ଭିତରକୁ ଡେଇଁ ପଡ଼ିଲା ଆଉ ସେଠାରେ ବୁଡ଼ିଗଲା। ଏହା ଦେଖି ଠେକୁଆ ହସିଲା ଓ ଜଙ୍ଗଲର ସବୁ ପଶୁମାନେ ମଧ୍ୟ ଖୁସି ହେଲେ। ଏଥିରୁ ଆମେ ଶିକ୍ଷା ପାଇଲେ, ବଳଠାରୁ ବୁଦ୍ଧି ସବୁବେଳେ ବଡ଼ ହୋଇଥାଏ। ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।